ଏମିତି ଦରାଣ୍ଡି ଦରାଣ୍ଡି କଣ ଆସୁଛ ମ? ଦରାଣ୍ଡି ବି କାହିଁକି ମ ଏ ଯୋଉ ଖେଳ ନାହିଁ ଆଖି ନାହିଁ କାନ ନାହିଁ ବାଜିଗଲେ ଦୋଷ ନାହିଁ ସେଟା ମନେ ପଡିଗଲା ତାକୁ ହିଁ ଖେଳୁଥିଲି। ମୁଁ ପରା ତମ ସ୍ତ୍ରୀ ଏଣିକି ହାତ ଗୋଡ ଯାହା ଯୋଉଠି ବାଜିଲେ ବି ଆଉ ଦୋଷ ନାହିଁ। ହଁ ହଁ ଯାହା ଯୋଉଠି ବାଜିଲେ ବି ଆଉ ଜମା ଦୋଷ ଆରେ ଆରେ କବାଟ ପରେ ଠିଆ ମଲା ଯାଉନ ବନ୍ଦ କରିଦେଇ ଆସିବ। କବାଟଟା ଖୋଲା ରହିଲେ ଭଲ ପବନ ଆସିବ। ଚିଣ୍ଟୁ ବାବୁ ନାହାନ୍ତି ଯେ କି ଅଲଜୁକ ଲୋକଟା ମ ଯାଉନ ବନ୍ଦ କରିଦେଇ ଆସିବ। ଶୁଣ କବାଟ କଥା ଯାଅ କବାଟ ନା ତମେ କୋଉଠି କୁହ ନା କହିଦିଅ ନା। ଆରେ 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 ଇଏ କଣ ଏମିତି ଗୁଣ୍ଠୁଣି ହାନ୍ତି କରି କଣ ଚାଲୁଛ ମ? କବାଟରୁ ଖଟ